প্ল্যানিং তো 30 তারিখের জন্য নমিনেশন ফাইল হবে আপু আজ টিকিট আমি পঠো তো ঠিক আছে যাবে নমিনেশনে কেনতে হবে এই তো কম সময়ের ভিতরে ভোট আয়োজন করবে আপু যে সম্ভব নয় তবে সে শো করবে আমি চাও না সেই এরিয়ার সেই জেলার এবং সেটি অন্যান্য যে এমএলএ ফেমএলএ সব অচ্ছন্দ আমার সমিতি রিকোয়েস্ট করা দিব যাই তো পদ্মপুর হবে না যাইকি নমিনেশন ফাইল 30 তারিখ তো করবো বাধ্য তা যদি 28 তো সম্ভব নয় 29 গোটে দিন হইপারে কিন্তু রোববার পড়ছি সেদিন হব কি মু কল করবি নমিনেশন কি জ্ঞাপন দিবে ସାର୍ ସେଇଦିନ ବିଜେଡି କରିବ ବିଜେପି କରିବ ସେମାନେ ବଡ ପଟୁଆରରେ ଆସିବେ ଆପଣ ଯଦି କମ୍ ସଂଖ୍ୟାରେ ଯିବେ ଆପଣ କଣ ଲୋକମାନେ ଭାବିବେନି ଯେ କଂଗ୍ରେସ ଉଇକ୍ ହେଇଯାଇଛି ଏତେ ଅର୍ଥରେ ଆମେ ତାଙ୍କ ସହିତ କମ୍ପିଟ୍ କରିବୁ ନାହିଁ ଅଜସ୍ର ଅର୍ଥ ସିଏ ଖର୍ଚ୍ଚ କରିପାରିବେ ଆମେ ଅଜସ୍ର ଖର୍ଚ୍ଚ କରିପାରିବୁ ନାହିଁ ଆମେ ଲୋକ ମତ ସଂଗ୍ରହ କରିବୁ ସେଇଥିପାଇଁ ତ ଆମେ ଅଜସ୍ର ଅର୍ଥ ଖର୍ଚ୍ଚ କରିପାରିବୁ ନାହିଁ ବୋଲି ଆପଣମାନଙ୍କ ସମିତିକୁ କଂଗ୍ରେସ ନେତାଙ୍କୁ କଂଗ୍ରେସ ସୁପରଭାଇଜରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଏ ନିର୍ବାଚନ ପାଇଁ କଂଗ୍ରେସ ପାର୍ଟିକୁ ସାହାଯ୍ୟ କରନ୍ତୁ ବିରୋଧୀ ତ କହୁଛନ୍ତି ବିରୋଧ ବଡ଼ ସୁଖର କଥା କାଲି ବହୁ ଲୋକ ଫୋନ୍ ଦ୍ୱାରା କହିଛନ୍ତି ଯେ ହଁ ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଯିଏ ସାହାଯ୍ୟ କରିବାକୁ ପ୍ରସ୍ତୁତ ସେକରେ PCC ନାମରେ ପଠେଇଲେ କାଲି ସବୁ ଫୋନ୍ କରିଛନ୍ତି ନା କାଲି କହିଲେ ଆଜି କିନ୍ତୁ ବିରୋଧୀ ଆପଣ ବିଜେପୁର ନିର୍ବାଚନ ପାଇଁ ଆପଣମାନଙ୍କୁ ବି ଅନୁରୋଧ ଆପଣମାନେ ମଧ୍ୟ ଯିଏ କଂଗ୍ରେସ ସିମ୍ପାଥାଇଜର ଅଛନ୍ତି ସବୁ ଆମକୁ ସାହାଯ୍ୟ କରନ୍ତୁ କିଛି ତ ଏବେ ଏବେ ଇଲେକ୍ସନଟା ଯାଇଛି ସମସ୍ତେ ଯାହା ଯାହା ଶକ୍ତି ଖର୍ଚ୍ଚ କରିଦେଇ ସାରିଛନ୍ତି ତ ଜେନେରାଲ ଇଲେକ୍ସନରେ ଦେଇକି ଇଲେକ୍ସନରେ କୌଣସି ବାଇ ଇଲେକ୍ସନରେ ପ୍ରାୟ ଗୋଟିଏ ହେଲା କ'ଣ ଅଛି ପାଟକୁରା ସେଠି ବି ଦେଇନାହାନ୍ତି ଏଠିକି ଦେବେ ବୋଲି କାହିଁକି ବିରୋଧୀ କହୁଛନ୍ତି ପଇସା ମାଗିବା ଠିକ ନୁହେଁ ପ୍ରହସନ ହେଉଛି ଡ୍ରାମା କରୁଛନ୍ତି କେବଳ ବିରୋଧୀ କହିବା ସ୍ୱାଭାବିକ କାରଣ ତାଙ୍କର ଅଜସ୍ର ଅର୍ଥ ଅଛି ତେଣୁ ସେଟା ସେ କହୁଛନ୍ତି ଅନ୍ୟ କେହି ମାଗିବା ଉଚିତ ସମସ୍ତଙ୍କ ମତାମତ ନେଇ କରାଯିବ ଯିଏ ସମୂହ ମତ ତାକୁ ସ୍ୱୀକାର ନ କରିବ ତାକୁ ଆମେ କଣ କରିବୁ ଆପଣ ମନେଇବେନି ଆପଣ ଦଳର ଲୋକଙ୍କୁ କିଛି ନାହିଁ ସାର୍ ଆମେ ଖାଲି ପଚାରିବା କଥା ଯେ ଆପଣ ମନେଇବେ କି ନାହିଁ ସେମାନଙ୍କୁ ଛାତ୍ର ଆଉ ଯୁବ କଂଗ୍ରେସ ପାଇଁ କେମିତି କଣ ଛାତ୍ର କଂଗ୍ରେସ ଅଛି ଯୁବକ ୱିଙ୍ଗ ଅଛି ସେମାନେ ନିଷ୍ପତ୍ତି କରିବେ ମାନେ ଯୁବ ଛାତ୍ର ମହିଳାଙ୍କୁ କୁହାଯାଇଛି ସେମାନେ ତିନିଟା ନାଁ କେବଳ ମହିଳାଙ୍କୁ କୁହାଯାଇଛି ଯୁବ ଛାତ୍ର ମୋର କଥା